1954 ମସିହାରେ ଗୋଟେ ଫ୍ଲାଇଟ୍ 92 ଜଣ ଯାତ୍ରୀଙ୍କୁ ନେଇ ଜର୍ମାନରୁ ବ୍ରାଜିଲ ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲା। ସେହି ଫ୍ଲାଇଟ୍ରେ ବସିଥିବା 92 ଜଣ ଯାତ୍ରୀ ଭାବିଥିଲେ 18 ଘଣ୍ଟାର ଦୀର୍ଘ ଯାତ୍ରା କରି ସେମାନେ ଜର୍ମାନରୁ ବ୍ରାଜିଲରେ ପହଞ୍ଚିବେ। ଦୀର୍ଘ 18 ଘଣ୍ଟାର ଯାତ୍ରା କରି ସେହି ଫ୍ଲାଇଟ୍କୁ ଜର୍ମାନର ବ୍ରାଜିଲ ପର୍ଯ୍ୟନ୍ତ ପହଞ୍ଚିବାର ଥିଲା। କିନ୍ତୁ ମାସ ବିତିଗଲା, କିନ୍ତୁ ସେ ଫ୍ଲାଇଟ୍ କେବେ ମଧ୍ୟ ସେ ବ୍ରାଜିଲରେ ଲ୍ୟାଣ୍ଡ କରିପାରିଲା ନାହିଁ। ଲୋକମାନେ ଏହା ମାନି ନେଇଥିଲେ କି ସେ ଫ୍ଲାଇଟ୍କୁ ବୋଧେ ନୀଳ ଆକାଶ ନିଜ ମଧ୍ୟରେ ସମର୍ପି ନେଲା କିମ୍ବା କୌଣସି ଜାଗାରେ ଏକ ବ୍ଲାକ୍ ହୋଲ୍ ମଧ୍ୟରେ ସେ ଫ୍ଲାଇଟ୍ କେଉଁଆଡ଼େ ଉଭାନ ହୋଇଗଲା। ଏହା ଫଳରେ ସାଣ୍ଟିଆଗୋର ସମସ୍ତ ଫ୍ଲାଇଟ୍କୁ ବ୍ୟାନ୍ କରିଦିଆଗଲା। ତାହାପରେ କ'ଣ ହେଲା ତାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ ଅଟେ। ଫ୍ଲାଇଟ୍ର ବ୍ୟାନ୍ ହେବାର ଠିକ୍ 35 ବର୍ଷ ପରେ ଅର୍ଥାତ୍ 1989 ମସିହାରେ ସେ ଫ୍ଲାଇଟ୍ଟି ପୁଣି ଥରେ ଆସି ସେହି ବ୍ରାଜିଲର ସେହି ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ସେଠାକାର ଏୟାରପୋର୍ଟ ଅଥରିଟି ସେ ଫ୍ଲାଇଟ୍ରେ ଥିବା ପାଇଲଟ୍ ସହ କଣ୍ଟାକ୍ଟ କରିବାକୁ ଟ୍ରାଏ କରନ୍ତି ଏବଂ କୌଣସି କଣ୍ଟାକ୍ଟ ନ ହେବାରୁ ସେମାନେ ସେ ଫ୍ଲାଇଟ୍ ଆଡ଼କୁ ଦୌଡ଼ନ୍ତି ଏବଂ ସେମାନେ ଯେତେବେଳେ ଫ୍ଲାଇଟ୍ ଉପରକୁ ଚଢ଼ନ୍ତି ସେମାନେ ଯାହା ଦେଖିଲେ ତାହା ବହୁତ ଆଶ୍ଚର୍ଯ୍ୟକର ଥିଲା। ସେଠାରେ କେବଳ ସେହି ଲୋକମାନଙ୍କର କଙ୍କାଳ ସେହି ସିଟ୍ ବେଲ୍ଟ ସହିତ ବନ୍ଧା ହୋଇଥିଲା। ଏହା ଦେଖିସାରିବା ପରେ ସେମାନେ ଯେତେବେଳେ କକ୍ପିଟ୍ ପର୍ଯ୍ୟନ୍ତ ଦୌଡ଼ିଲେ ସେଠାରେ ମଧ୍ୟ ସେମାନେ ପାଇଲଟ୍ଙ୍କର କଙ୍କାଳ ସେହିଭଳି ଭାବରେ ନିଜର ସିଟ୍ ବେଲ୍ଟ ସହିତ ବନ୍ଧା ହୋଇଥିବାର ଦେଖିବାକୁ ପାଇଲେ। ତ ଏବେ କ୍ୱେଶ୍ଚିନ୍ ଆସୁଛି କି ଯଦି ସେହିଭଳି ଭାବରେ କଙ୍କାଳ ପାଇଲଟ୍ମାନଙ୍କର ମଧ୍ୟ ସେଠାରେ ବନ୍ଧା ହୋଇଥିଲା ତାହେଲେ ଫ୍ଲାଇଟ୍ ଲ୍ୟାଣ୍ଡ କଲା କେମିତି ଏବଂ ସେଇ ଫ୍ଲାଇଟ୍କୁ ଉଡ଼େଇଲା କିଏ? ଏବେ ଆଡ଼ଭାନ୍ସ ସାଇନ୍ସର ବହୁତ ଡେଭଲପମେଣ୍ଟ ହୋଇସାରିଥିଲେ ମଧ୍ୟ ଏହିଭଳି କିଛି ମିଷ୍ଟ୍ରିଜ୍ର କ୍ୱେଶ୍ଚିନ୍ସ ଏବେ ମଧ୍ୟ ତା'ର ଆନ୍ସର ସେଇ ସାଇନ୍ସ ପାଖରେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।